ପାରାଦୀପରେ ପହଞ୍ଚିଛି ବରିଷ୍ଠ ନେତା ଦାମୋଦର ରାଉତଙ୍କ ମର ଶରୀର ପହଞ୍ଚି ଏବଂ ତାଙ୍କ ପାର୍ଥିବ ଶରୀରକୁ ସିଧାସଳଖ କିଭଳି ଭାବେ ନିଆଯାଉଛି, ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ। ଇଏ ରହିଛି ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପ ପରିସରର ଚିତ୍ର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯେଉଁମାନେ କର୍ମୀମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ସିଧାସଳଖ କିଭଳି ଭାବେ ଡକ୍ଟର ରାଉତଙ୍କୁ କିଭଳି ଭାବେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ପାରାଦୀପର ଯେଉଁ ଯୁବ ସଂଗଠକ ମାନେ ଅଛନ୍ତି କିମ୍ବା ସାଧାରଣ ଜନତା ସାମିଲ ହେଉଛନ୍ତି, ଏବଂ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ କିଭଳି ଭାବେ ତାଙ୍କର ଯେଉଁ ରହିଛି ପାର୍ଥିବ ଶରୀରକୁ ସିଧାସଳଖ କିଭଳି ଭାବେ ନିଆଯାଉଛି ଏବଂ ତାଙ୍କୁ ଗୋଟେ ପ୍ରକାର ଗୋଟେ ଶୋକାକୁଳ ପରିବେଶ ପାରାଦୀପରେ ପହଞ୍ଚିଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସମସ୍ତଙ୍କ ମନରେ କିଭଳି ଭାବେ ଦୁଃଖଦ ଖବର, ନିଶ୍ଚିତ ଭାବେ ବର୍ଷିଆନ ବରିଷ୍ଠ ନେତାଙ୍କର ବିୟୋଗ ରହିଛି। ତେବେ ସେ ଦାମୋଦର ରାଉତ ପାରାଦୀପ ପାଇଁ ଅନେକ ବିକାଶ କରିଥିଲେ, ପାରାଦୀପର ବିକାଶର ବିନ୍ଧାଣି ଥିଲେ ଡକ୍ଟର ରାଉତ, ଏବଂ ତାଙ୍କର ଯେଭଳି ଭାବେ ତାଙ୍କ ସ୍ମୃତିକୁ କିଭଳି ଭାବେ ଲୋକମାନେ ମନେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ପରିବା ପଣିବା ପାଇଁ ସ୍ୱାଗତ କରାଯାଉଛି, ତାଙ୍କ ପାର୍ଥିବ ଶରୀରକୁ କିଭଳି ଭାବେ ସମସ୍ତେ ଶ୍ରଦ୍ଧା ସୁମନ ଦେଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ପୁଷ୍ପଗୁଚ୍ଛ ଦେଇ କିଭଳି ଭାବେ ତାଙ୍କୁ ଶ୍ରଦ୍ଧା ସୁମନ କରୁଛନ୍ତି, ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ହଜାର ହଜାର ସଂଖ୍ୟାରେ ପାରାଦୀପର ସାଧାରଣ ଜନତା ସାମିଲ ହୋଇଛନ୍ତି ଏବଂ ଦାମୋଦର ରାଉତଙ୍କର ଯେଉଁ ରହିଛି କିଭଳି ଭାବେ ତାଙ୍କର ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କିଭଳି ଭାବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ହଜାର ହଜାର ସଂଖ୍ୟାରେ ପାରାଦୀପର ଯେଉଁ ରହିଛନ୍ତି ସାମାଜିକ କର୍ମୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତି, ଯୁବ ସଂଗଠନ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର କିଭଳି ଭାବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ତେବେ ଦାମବାବୁଙ୍କର ଯେଉଁ ରହିଛି ବିୟୋଗରେ କେତେ ଦୁଃଖ ରହିଛି ଏବଂ ସାଧାରଣ ଜନତାଙ୍କର ରହିଛି, କାହିଁକିନା ସେ ଥିଲେ ଜଣେ ଜନନେତା, ରାଜନେତା ଭାବେ ସେ ବିଭିନ୍ନ ପାରାଦୀପରେ ଦ୍ୱିତୀୟଥର ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଭଲ ପାଇବା ଲୋକମାନଙ୍କ ପାଖରେ ରହିଛି, ଯେଉଁମାନେ ଭୋଟରମାନଙ୍କ ପାଖରେ ରହିଛି ତାଙ୍କ ଭଲ ପାଇବା ନିଶ୍ଚିତ ଭାବେ ଗୋଟେ ପ୍ରକାର ଚିରସ୍ମରଣୀୟ ହୋଇ ରହିବ, କାହିଁକିନା ତାଙ୍କର ଯେଉଁ ପ୍ରକାର ସ୍ମୃତିକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ରହିଛି ଭଲ ପାଇବା ରହିଛି। ତେବେ ଆମ ସହିତ କିଛି ଡକ୍ଟର ରାଉତଙ୍କର କିଛି ସମର୍ଥକ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। କେମିତି ରହିଥିଲା ଆଜ୍ଞା ଡକ୍ଟର ରାଉତଙ୍କର ଯେଉଁ ବିୟୋଗ ଘଟିଲା, ଆପଣମାନେ କେତେ ମର୍ମାହତ ଅଛନ୍ତି? ବହୁତ ମର୍ମାହତ, କହିହେବନି। ତ ଶୁଣୁଥିବେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ତେବେ ଆଉ କିଛି ପ୍ରତିକ୍ରିୟା ନେବା ନିଶ୍ଚିନ୍ତ ଭାବରେ। ଆଜ୍ଞା କେମିତି ଦେଖନ୍ତି, ଯେହେତୁ ବର୍ଷିଆନ ନେତା ଥିଲେ ଡକ୍ଟର ରାଉତ, ଅନେକ ବିକାଶ କରିଥିଲେ ପାରାଦୀପ ଏରସମା ଅଞ୍ଚଳର, ଅନେକ ବିକାଶ କରିଥିଲେ, ଆଜି ତାଙ୍କର ଦେହାନ୍ତ ଘଟିଛି, ଆପଣମାନେ କେତେ ଦୁଃଖିତ ଅଛନ୍ତି? ବହୁତ ଦୁଃଖିତ, ମର୍ମାହତ। ତେଣୁ ମାନେ ରାଜନୀତିରେ ଜଗତସିଂହ ଜିଲ୍ଲା କ'ଣ, ପାରାଦୀପ କ'ଣ, ଓଡ଼ିଶାର ଜଣେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବନି। ତେଣୁ ତାଙ୍କର ଦାନ କି ତାଙ୍କର ଯେଉଁ ସହଯୋଗ, ଲୋକଙ୍କର ଯେଉଁ ଭଲ ପାଇବା, ଇଏ କୌଣସି ରାଜନୀତି ଆଜିକାଲି ରାଜନୀତିଜ୍ଞରେ ସେ ସମ୍ଭବ ନୁହେଁ। ତେଣୁ ବହୁତ ପାରାଦୀପର ଲୋକମାନଙ୍କ ସହିତ ସେ ଅନ୍ତର୍ଗତ ଜଡ଼ିତ, ସମସ୍ତଙ୍କୁ ଯେ ବି ବର୍ତ୍ତମାନ ରାଜନୀତି ଯେଉଁମାନେ ଅଛନ୍ତି ତାଙ୍କରି ସବୁ ପ୍ରଡକ୍ଟ, ତାଙ୍କରି ଛାତ୍ର। ଜଗତସିଂହ ଜିଲ୍ଲାରେ ପର୍ଯ୍ୟନ୍ତ ଯେତେ ରାଜନୀତି କରୁଛନ୍ତି, ତେଣୁ ସମସ୍ତେ ତାଙ୍କରି ଦ୍ୱାରା, ତାଙ୍କରି ଉତ୍ସାହରେ, ତାଙ୍କର ଉଦ୍ଦୀପନାରେ, ତାଙ୍କର ସାହାଯ୍ୟରେ ରାଜନୀତିଜ୍ଞ ହିସାବରେ ବର୍ତ୍ତମାନ ଲୋକପ୍ରତି ମଧ୍ୟ ହୋଇଛନ୍ତି, ତେଣୁ ତାଙ୍କରି ଛାତ୍ର ସମସ୍ତେ। ତେଣୁ ଆଜି ଦିନରେ ମୁଁ ମାନେ ଆପଣମାନଙ୍କ ପାଖରେ ଏତି ନିବେଦନ କରି ଠାକୁରଙ୍କ ପାଖରେ, ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଅଶେଷ ଧୈର୍ଯ୍ୟ ଠାକୁର ଦିଅନ୍ତୁ। ତେଣୁ ଏଭଳିଆ ରାଜନେତା ବୋଧେ ବିରଳ, ବୋଧେ ଓଡ଼ିଶାରେ କେବେ ଏମିତିଆ ରାଜନେତା ଆଉ ଆସିପାରିବେ ନାହିଁ। ତେବେ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବେ ଥିଲା, କେବେ ସାଧାରଣ ଜନତା, ପାରାଦୀପ ଅଞ୍ଚଳର ସାଧାରଣ ଜନତା ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ସେ ରାଜନୈତିକ ଗୁରୁ ଭାବେ ସମସ୍ତଙ୍କୁ ରାଜନୈତିକର ଜ୍ଞାନ ଦେଖାଉଥିଲେ ଏବଂ ପୁରା ଓଡ଼ିଶାରେ ତାଙ୍କର ଅନେକ ସୁନାମ ଥିଲା, କାହିଁକିନା ସେତେବେଳେ ମନ୍ତ୍ରୀ ଥିଲେ, ଓଡ଼ିଶାର ଅନେକ ବିକାଶମୂଳକ କାର୍ଯ୍ୟରେ ସେ ସାମିଲ ଥିଲେ। ଆଜ୍ଞା ଆଜ୍ଞା କେମିତି ଦେଖୁଛନ୍ତି ଡକ୍ଟର ରାଉତଙ୍କ ଯେଉଁ ବିୟୋଗ ଘଟିଛି, ଆପଣ କେତେ ମନ ସାରା ଓଡ଼ିଶା ମନୋହର ଅଛି, ଦାମବାବୁଙ୍କ ବିୟୋଗରେ ସାରା ଓଡ଼ିଶା ମନ ହାତ ଅଛି। ପାରାଦୀପର କ'ଣ କ'ଣ? ପାରାଦୀପ ତ ସବୁଠାରୁ ବହୁତ, ଆପଣମାନେ ଦେଖୁଥିବେ ପାରାଦୀପର କ'ଣଙ୍କର କେମିତି କାନ୍ଦିଛନ୍ତି, କ'ଣ କରିଛନ୍ତି, ତାଙ୍କ ବାବଦରେ କିଛି କହିବାର ନାହିଁ, ସେ ତ ସାରା ଓଡ଼ିଶାର ନେତା, ଖାଲି ପାରାଦୀପର ନେତା ନିଅନ୍ତି।
शुणुले कि भाव पारादीप से नुहत सारा ओडिशा रा थिले जननेता तबे तांकर जो वियोग घटी तबे विजु पटनायक मेमोरियल ट्रस्ट पक्ष आपण मैं श्रद्धाजलि ज्ञापन कराऊँ कि भाव अमर आत्मार सद्गति कामना हो पार पर कि पुनर्वा खुशी आसो एने समस्त प्रयास रही भगवान पाखे समस्ते प्रार्थना करुँच देखिपे कि शोकाकूल परेश रही तेज आउ कि रियाक्शन नवा तेरे आपन को आम देखिपे जड़े भौणी कांदुंट तेरे तर जो प्रतिक्रिया रही आपन को आम पुनर्व देखू शुभेच्छु परिवारवर्ग शुणुले कि भाव से पीसा थे और जो भल पाइबा था जो भाव झीआरी कादूले जेकि से गर्व अनुभव करुले कहीं डॉक्टर राउत जो रही भल पाइबा लोक मान प्रति थिला समस्त मनरे आज दुख सागर खेली जाए पारादीप अंचल गोटे स्तब्ध हो जाए सारा ओडिशा रे गोटे विराट बड़ राजनेता हर सारा ओडिशा आज स्तब्ध हो जाए कहीं जो आप देखुए जो अनेक समय जो पारादीप विकास कथा उठे से डॉक्टर राउत जो रही भल पाइबा पारिबा पणिया समस्त भल पाइबा रही आम आपन को पूरा ताजा चित्र देखा जोटा कि रही था पारादीप विजु पटनायक मेमोरियल ट्रस्ट पक्षर कि भाव पारादीप कि श्रद्धाजलि ज्ञापन कराऊँ गोटे स्वर से समस्त रोचे जे कि डॉक्टर राउत अमर रहे तेरे तर जो प्रकार भल पाइबा पारादीप अंचल एरसमा अंचल जगत सिंहपुर अंचल तेरे से थे जड़े बर्षियान नेता और अनेक राजनैतिक गुरु थे अनेक जो मैंने थे युव प्रतिभा मैंने युव नेता मैंने सीधा सड़क कहते डॉक्टर राउत जो राजनैतिक क्यारिययर अनेक राजनेता मान को गढ़ी तोली थे तेरे निश्चित भाव में कहर जो परिवार कि भाव आहुरी आगो को जीव एवं तांकर अमर आत्मार सद्गति कामना हम एने पारादीप साधारण जनता प्रभु जगन्नाथ पाथर प्रार्थना करछन्ति पारादीप कैमरा पर्सन सरोज को सह प्रभात लंका अर्गस न्यूज मोबाइल फोन ओ संगसाथी आपन को पिलाटीर पाठपडा ओ करियर को प्रभावित करूछि कि आपन सेति पे विवृत कि तेबे आज ही असंतु आपन चाहुतिबा मन लागि संपूर्ण आवासीय स्कूल जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।